একতা জিন্দাবাদ, শিক্ষক একতা জিন্দাবাদ, ଡିମାଣ୍ଡ ହେଲା ଯେଉଁଟା ଜେନେରାଲ ବର୍ତ୍ତମାନ ସବୁ ୟୁନିଭର୍ସିଟି ପାଇଁ ତାହା ସମାନ, ସେଭେନ୍ଥ ପେ କମିଶନ ବର୍ତ୍ତମାନ ସୁଦ୍ଧା ସେହି ହାରରେ ଆମକୁ ବେତନ ମିଳୁନାହିଁ ଏବଂ ବିଭିନ୍ନ ୟୁନିଭର୍ସିଟିରେ ସମାନ ଅବସ୍ଥା, ଏବଂ ଆମେ ଅନେକ ଦିନ ହେଲା ଏ ବିଷୟରେ ଦାବି କରୁଛୁ କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟରେ ସିକ୍ସଥ ପେ କମିଶନ ଅନୁସାରେ ଏପର୍ଯ୍ୟନ୍ତ ରିଡର୍ମାନଙ୍କର ବେତନ ଧାର୍ଯ୍ୟ କରାଯାଇନାହିଁ ଏବଂ ରେଭେନ୍ସା ୟୁନିଭର୍ସିଟିର କିଛି ସମସ୍ୟା ରହିଛି, ଯେମିତିକି ଆମର 5 ବର୍ଷ ହେଲା ସର୍ଭିସ୍ ବୁକ୍ ଯାଇଛି ଏବଂ ସରକାରଙ୍କ ପାଖରେ ତାହା ପଡ଼ିକି ରହିଛି, ଯାହାଫଳରେ ଏଠି ଆମର ପଦୋନ୍ନତି ହୋଇପାରୁନାହିଁ ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଆମର ଦାବି, ବୟସ ବୃଦ୍ଧି ଗୋଟେ ଦାବି ରହିଛି, 65 ବର୍ଷ ପର୍ଯ୍ୟନ୍ତ ଆମର ବୟସ ବୃଦ୍ଧି କରାଯାଉ ଅଧ୍ୟାପକମାନଙ୍କର, ଏବଂ ଏମିତି ବିଭିନ୍ନ ସମସ୍ୟାକୁ ନେଇକି ଯେହେତୁ ସରକାର କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି ଏବଂ ଅବହେଳା କରୁଛନ୍ତି ଶିକ୍ଷକ ସମାଜକୁ, ବାଧ୍ୟ ହୋଇକି ଆମେ ଧାରଣାରେ ବସିଛୁ।